ସଜନା ଛୁଇଁ ଆଜି ନିଆ ହେଉଛି ଆପଣଙ୍କର ଗଛ ଚଢ଼ି ନିଆ ହେଉଛି। ମୋ ବୟସ ଏବେ 53 କିନ୍ତୁ ମୁଁ ସେମିତି ୟଙ୍ଗ ଅଛି, ଛୁଆ ପିଲା ଟାଇପ୍ରେ ଛୁଆ ସମୟରେ ଯେମିତି ଥିଲୁ ସେମିତି ୟଙ୍ଗ ଅଛି, ମୁଁ ସେମିତି ଷ୍ଟ୍ରଙ୍ଗ ଅଛି ଏବଂ ସେ ଅନୁସାରେ ମୁଁ ଆପଣଙ୍କର କାମ କରେ। କିନ୍ତୁ ସାବଧାନରେ କାମ କରିବାକୁ ପଡ଼ିବ, କାହିଁକିନା ଏଇଟା ବହୁତ ଉଚ୍ଚାରେ ପାଖାପାଖି 4 ତାଲାରେ, ମାନେ ପାଖାପାଖି ଆପଣଙ୍କର 50 ଫୁଟ ଖଣ୍ଡେ ଉପରେ ଏଇ ଗଛ କାମଟା ହେଉଛି, ଏ ଗଛଟା ଅଛି। ଏବଂ ଆପଣ ଦେଖୁଛନ୍ତି କେତେ ତଳେ ସବୁ କେତେ ଛୋଟ ଛୋଟ ଘର ସବୁ ତଳେ ତଳେ ଅଛି ସବୁ, ଆଉ ଏମିତି ସବୁ କାମ ଚାଲୁଛି। ଖୁସି ଲାଗୁଛି, ପୁଣି ସେଇ ପୁରୁଣା କଥା। ଆଜି ପାଗ ବହୁତ ବଢ଼ିଆ ଅଛି, ଏଇ ମାନେ ଆମର ସୂର୍ଯ୍ୟ ନାହିଁ, ଖରା ନାହିଁ, ତେଣୁ ମୁଁ ଏଇ ଯେଉଁ ଗଛର ଡାଳ ଭିତରେ ବସିଛି କିଛି ସମୟ। ଅଫିସ୍ କାମ ଏବେ ଯାଇକି ଆରମ୍ଭ ହେବ ମୋର 11ଟା ବେଳକୁ, ଆଉ ଟିକେ ଆଜି ଜଲ୍ଦି ଆରମ୍ଭ ନାହିଁ, ତେଣୁ ମୁଁ ଆଜି ଆସିଯାଇଛି ଏଠି, ଆଉ କିଛି ସଜନା ଛୁଇଁ ନେବି। ଥ୍ୟାଙ୍କ ୟୁ।